ଆଜି ପହିଲି ରଜ, ଚାରିଆଡ଼େ ଉତ୍ସବର ମାହୋଲ। ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସଜି ହୋଇଛନ୍ତି ଝିଅମାନେ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ସବୁ ରଜ ମୌଜକୁ ଫିକା କରିଦେଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ କଟକଣା ଲାଗିଥିବା ବେଳେ ଅନେକ ଜାଗାରେ 144 ଧାରା ଜାରି ହୋଇଛି। ଏହା ଉପରେ 11ଟି ଜିଲ୍ଲାରେ ସଟଡାଉନ ଚାଲିଛି। ଏଥିପାଇଁ ଝିଅମାନେ ବାହାରକୁ ବାହାରି ପାରୁନଥିବା ବେଳେ ଘରେ ରହି ସମସ୍ତେ ପ୍ରାୟ ରଜ ମନାଉଛନ୍ତି। ଆଉ କିଛି କରୋନା ଗାଇଡ୍ଲାଇନ୍କୁ ମାନି ଉତ୍ସବ ମନାଉଥିବା ଦେଖାଦେଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁରରେ ଝିଅମାନେ ମାସ୍କ ପିନ୍ଧି ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ବଜାୟ ରଖି ଦୋଳି ଖେଳି ରଜ ପାଳୁଛନ୍ତି। ସେପରି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଥିବା ଘରେ ରହି ଝିଅମାନେ ରଜ ମନାଇଛନ୍ତି। ଘରେ ଘରେ ପିଠା ମିଠାର ଆସର ଜମିଥିବା ବେଳେ ଝିଅମାନେ ନୂଆ ପୋଷାକ ପିନ୍ଧି କୁଙ୍କୁମ ଟିକା ମେହେନ୍ଦି ଲଗାଇ ସଜି ହୋଇଛନ୍ତି। ପୋଡ଼ ପିଠା କାକରା ମଣ୍ଡା ଛାଣିବାରେ ବ୍ୟସ୍ତ ମହିଳା। ସେପଟେ କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ଅଞ୍ଚଳରେ ରଜ ପର୍ବ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ରଜ ତୋଳି ଫାଙ୍କା ପଡ଼ିଥିବା ବେଳେ ପାନ୍ଥ ନିବାସ ଓଟିଡିସିରେ ନାହିଁ ରଜ ମହୋତ୍ସବ। ଆମେ ମାସ୍କ ଆଉ ସାନିଟାଇଜର ୟୁଜ୍ କରି ୟୁଜ୍ କରୁଛୁ ଏ ରଜରେ, କାରଣ କରୋନା ଭାଇରସ୍ ଆସିଛି ସେଥିପାଇଁ। ତାପରେ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଘରେ ମଧ୍ୟ ପିଠାପଣା ହେଇଛି, କାରଣ ଏଇଟା ତ ଓଡ଼ିଶାର ଗୋଟେ ପରମ୍ପରା ଯେହେତୁ, ସେଥିପାଇଁ ଏଇଟା ପାଳନ କରାଯାଉଛି। ରଜ ବାସୁମତୀ ମାଆଙ୍କୁ ଆରାମ ଦେବା ପାଇଁ, କୃଷକ ଭାଇମାନଙ୍କୁ ଆରାମ ଦେବା ପାଇଁ, ଭାଇମାନଙ୍କ ପାଇଁ ଖାସ୍ କରି ଏ ରଜ ପାଳନ କରାଯାଇଥାଏ। ଆମେ ପ୍ରତିବର୍ଷ ପୁରାତନ କାଳରୁ ଏଇଟା ରଜ ପର୍ବଟି ପାଳନ କରିଆସୁଛି। ଏ ବର୍ଷ କିନ୍ତୁ କିଛି ନିଆରା ହୋଇଯାଇଛି, କାରଣ COVID-19 ଚାଲିଛି କରୋନା ପାଇଁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଗାଇଡ଼ଲାଇନ୍ ମାନୁଛୁ, ତା ସହିତ ରଜ ପର୍ବ ବି ପାଳନ କରୁଛୁ। ଆମେ ତ ବହୁତ ଦୁଃଖିତ ଅଛୁ, କାରଣ ରଜଟା ଆମମାନଙ୍କ ପାଇଁ ହେଲେ ଆମେ କରିପାରୁନୁ ସେଇଟା। କିନ୍ତୁ କରିପାରୁନୁ ବୋଲି ଏହା ନୁହେଁ କି ଖାଲି ଦୋଳି ଖେଳିବା ହିଁ ରଜ। ଆମେ ଘରେ ରହିବି ପିଠାପଣା ଖାଇପାରୁଛୁ, ପାନ ଖାଇପାରୁଛୁ, ସାଙ୍ଗମାନଙ୍କ ସହିତ ନ ମିଶିଲେ ନାହିଁ କିନ୍ତୁ କଥାବାର୍ତ୍ତା ହେଇପାରୁଛୁ। ଘରେ ରହି ରଜ ପର୍ବ ପାଳନ କରୁଛୁ, ଆଉ ବେଶୀ ବୁଲାବୁଲି କରୁନୁ। ଦୋଳି ଫୋଳି କିଛି ବି ନାହିଁ, ପିଠା ପର୍ଯ୍ୟନ୍ତ ହେଉଥିଲା। ଗଲା ବର୍ଷ ଆମେ ଆସୁଥିଲୁ, ପ୍ରୋଗ୍ରାମ୍ ହେଇଥିଲା ଏଠି, ଲେକିନ୍ ଆଜି କିଛି ପ୍ରୋଗ୍ରାମ ହେଉନି। ଦେଖିବାକୁ COVID-19 ଯେଉଁ ଭାଇରସ୍ ହେଇଛି ତା ଯୋଗୁଁ ସବୁ ବୋଧେ ସଟଡାଉନ୍ ଅଛି। ସେପଟେ ବାଲେଶ୍ୱର ଜିଲ୍ଲା ଅନନ୍ତପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭିନ୍ନ ଢଙ୍ଗରେ ପାଳନ ହୋଇଛି ରଜ। ପହିଲି ରଜ ଅବସରରେ ଅନନ୍ତପୁର ସଂଘରୋଧ କେନ୍ଦ୍ରରେ ପ୍ରବାସୀଙ୍କ ପାଇଁ ପିଠା ମିଠା ତିଆରି କରାଯାଇଛି। ସକାଳ ଜଳଖିଆରେ ପ୍ରବାସୀମାନଙ୍କୁ ରଜ ପିଠା, ମିଠା, ପଣସ, ଆମ୍ବ ଦିଆଯାଇଥିଲା। ଏହା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିଲା। ମହିଳାମାନଙ୍କ ପାଇଁ ଅଳତା ଚୁଡ଼ି ଏବଂ ନେଲ୍ ପଲିସ୍ ସରପଞ୍ଚଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା। ଅନନ୍ତ ରଜ ପର୍ବ ଯେ କି ସମସ୍ତ ଘରେ ଘରେ ପାଳନ କରୁଥିଲା ବେଳେ ଆମେ ଆଶା କରିଥିଲୁ ଯେ କି ଆମର କ୍ୱାରେଣ୍ଟାଇନ୍ରେ ଯେଉଁ ଭାଇମାନେ ଅଛନ୍ତି ସେମାନେ ଫିଲ୍ ନ କରନ୍ତୁ ଯେ ଆମେ କ୍ୱାରେଣ୍ଟାଇନ୍ରେ ଅଛୁ, ଘରେ ଥିଲେ ବହୁତ କିଛି ଖାଇଥାନ୍ତୁ, ବୁଲିଥାନ୍ତୁ, ଖେଳିଥାନ୍ତୁ। ତେଣୁ ଆମେ ସେଥିପାଇଁ ତାଙ୍କର ଦୁଃଖଟା ଜାଣି ଆମେ ଆଜି କ୍ୱାରେଣ୍ଟାଇନ୍ରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛୁ। ଆମ୍ବ, ପଣସ, ମିଠା, କଦଳୀ, ତରକାରୀ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜିଠୁ ତିନିଦିନିଆ ରଜ ଆରମ୍ଭ ହୋଇଥିବା ବେଳେ ଆଜି ପହିଲି ରଜ, ଆସନ୍ତାକାଲି ରଜ ସଂକ୍ରାନ୍ତି। ତେବେ ମହାମାରୀ କରୋନା ପାଇଁ ବର୍ଷ ବର୍ଷର ଓଡ଼ିଆ ପରମ୍ପରା ଫିକା ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦରଖାସ୍ତ।